ନାଇଁ ଦେଖନ୍ତୁ, ରାଜନୀତିରେ ଆଚରଣ ଏବଂ ଉଚ୍ଚାରଣ ଏଥିରେ ସଂଯତ ରହିବା ଦରକାର। ଅରୂପ ପଟ୍ଟନାୟକଙ୍କ ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା ଅଛି, ସମ୍ମାନ ଅଛି ଏବଂ ତାଙ୍କ ପାର୍ଟିରେ ତାଙ୍କ ମୁହଁରେ ଏ ଭାଷା ଶୋଭା ପାଏନି। ଏବଂ ବିଶେଷ ଭାବରେ ଏକ ରାଜନୈତିକ ଦଳ ଯେତେବେଳେ ସରକାରରେ ଅଛି, କେଉଁଠି କେଉଁଠି ବିରୋଧୀ ଦଳ କେଉଁଠି କ'ଣ ଇଏ କରିବେ, କିନ୍ତୁ ସେମାନେ ସରକାରରେ ଥାଇକି ଯେଉଁଭଳି ଆଚରଣ ଉଚ୍ଚାରଣ କରୁଛନ୍ତି ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ନିନ୍ଦାଜନକ। ଏବଂ ଆଉ ଗୋଟେ କଥା କହିବି, ଆଜି ମୁଁ ଦେଖିଲି କାଲିର ଘଟଣାରେ ବିରୋଧୀ ଦଳ ଏବଂ ସେ ଯେଉଁ ପୋଲିସଙ୍କ ଘଟଣାରେ ଆଜି ବିଜୁ ଜନତା ଦଳ ଯେମିତି ଉତ୍ସାହିତ ହୋଇକି ରାଜରାସ୍ତାରେ ଆସିକି ସତ୍ୟକି ଯେମିତି କାଣ୍ଡ କରେଇଲେ ବା ଆନ୍ଦୋଳନ କରୁଥିଲେ, ଦୁଃଖଦ ବିଷୟ ପିପିଲି ଘଟଣାରେ କ'ଣ ବିଜୁ ଜନତା ଦଳର ଭାଇ ଭଉଣୀମାନେ ନଥିଲେ? ମମିତା ମେହେର ଘଟଣା ବେଳେ ବିଜୁ ଜନତା ଦଳର ଭଉଣୀମାନେ ନଥିଲେ, ତାଙ୍କର ସେ ଭଉଣୀ ନୁହଁ। ପରୀ ହତ୍ୟାକାଣ୍ଡ ବେଳେ ଏମାନେ ନଥିଲେ। ତେଣୁ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଅଭିସନ୍ଧି ମୂଳକ ରଖିକି ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟା ଗଣତନ୍ତ୍ର ପ୍ରତି ଆଦୌ ଶୁଭଜନକ ନୁହେଁ। ତେଣୁ ଏ ଘଟଣାକୁ ଯେଉଁଭଳି ଭାବରେ ସେ ଜଣେ ଉଚ୍ଚ ପଦସ୍ଥ ଅଫିସର ଥିଲେ, ଆମ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଏଭଳି ଆଚରଣ କରିବା ଉଚିତ ନୁହେଁ। ରାଜନୀତିରେ ଏଭଳି ଆଚରଣ ସବୁବେଳେ ନିନ୍ଦନୀୟ।